ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଆଉ ମୋ ଭଉଣୀ ଆଜି ମାର୍କେଟିଂ ପାଇଁ ବାହାରି ଯାଇଥିଲୁ, କାହିଁକିନା ତାର ଅଷ୍ଟମୀ ପାଇଁ ଡ୍ରେସ୍ କିଣିବାର ଥିଲା। ଚାଲନ୍ତୁ ଦେଖନ୍ତୁ, ତାର କିଛି ବି ଗୋଟେ ବି ଡ୍ରେସ୍ ତାର କିଛି ବି ଚଏସ୍ ହେଉନି। କିନ୍ତୁ ବାକି ମୋର ଏଠି ସବୁ ଡ୍ରେସ୍ ଚଏସ୍ ହେଉଥିଲା, ସବୁ କିଛି ଆଣିବାକୁ ଇଚ୍ଛା ହେଉଥିଲା। କିନ୍ତୁ ମୋର ପାଖରେ ନଥିଲା ଧନ। ଧନ ନଥିଲେ କ'ଣ ଆଣି ହେବ? ଛାଡ଼ନ୍ତୁ, ଏ ଧନକୁ ଟିକେ ଦେଖନ୍ତୁ। ଇଏ ସକାଳୁ କିଛି ଖାଇନି ବୋଲି କହିଲା, ଏଠି ଆସିକି କାଗଜ ସବୁ ଖାଇସାରିଲାଣି। ମୁଁ ସବୁବେଳେ ଏଇଠୁ ହିଁ ଡ୍ରେସ୍ କିଣେ, ବାବାମଣି ଲୁଗା ଦୋକାନ। ଆଉ ଏଇଠି ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଡ୍ରେସ୍ ମିଳିଯାଏ ଆଉ ମୁଁ ଡ୍ରେସ୍ କିଣିକି ଆଣିଛି। ଏବେ ମୋର ଡ୍ରେସ୍ କିଣା ସରିଗଲା। ଏବେ ମୁଁ ବସ୍ ପାଇଁ ୱେଟ୍ କରିଛି, କେମିତି ଘରକୁ ଯିବି। ବହୁତ ସମୟ ହେଲାଣି ବସିଛୁ, ମୁହଁ ଗୁଡ଼ା କାନ୍ତାନି ହେଇଗଲାଣି, ମନ ବି ଦୁଃଖ ଅଛି। କିନ୍ତୁ ଇଏ ଟିକେ ହସେଇ ଦେଉଛି ଆମକୁ, ଏ ଡୁଗୁଲ ବାବା। ତା ଦାନ୍ତ ଦେଖିଲେ ମୋତେ ଟିକେ ବେଶୀ ହସ ଲାଗେ, କ୍ୟୁଟ୍ କ୍ୟୁଟ୍ ଦାନ୍ତ ତାର। ମୋର ପୁଣି ମନେ ପଡ଼ିଗଲା, ପୂଜା ଜିନିଷ କିଣିନି। ତ ପୁଣି ଯାଇଥିଲି ମୁଁ ପୂଜା ଜିନିଷ କିଣିବାକୁ। ତ ସେଇଠୁ କିଣାକିଣି ସାରିକି ମୁଁ ଗଲି ବସ୍କୁ। କ୍ଲଚର୍ଟା ମୋତେ ବହୁତ ଭଲ ଲାଗୁଛି। ଏଠି ଆମେ ସବୁ ସୁନ୍ଦର ସୁନ୍ଦର ଫେସ୍କୁ ଟିକେ ଦେଖେଇଦେଲୁ। ବାକି ବସ୍ରେ ଏନ୍ଜୟ କରୁଥିଲୁ କ'ଣ, ବସ୍ ବି ଏଇନା ଷ୍ଟାର୍ଟ କରିନି, ତ ୟାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ନିଜେ ତାଙ୍କୁ ମାରିକି ଆମ ନାଁ ଦେଇଦେଉଛି, ପୁଣି ନିଜେ ମାଡ଼ ବି ଖାଉଛି। ଛାଡ଼ନ୍ତୁ, ଛୋଟ ପିଲା ଦୁଷ୍ଟ ହେବେ। ତ ସେ ଦୁଷ୍ଟ ହେଲା ବେଳେ ବି ବହୁତ କ୍ୟୁଟ୍ ଲାଗନ୍ତି। ଆଜିର ମିନି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you. Like, share, subscribe କରିବାକୁ ଜମା ବି ଭୁଲ